ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଚିଟୁ ଭାଇ। ମୁଁ ଆଜି ସକାଳୁ ସକାଳୁ ପଳେଇ ଆସିଛି କଟକ। କଟକ ଆସିକି ଦହିବରା ଟିକେ ଯଦି ଖାଇବାନି, ତାହେଲେ କେମିତି ହବ? ତ ଦହିବରା ଟିକେ ଖାଇକି ମୁଁ ବାହାରିଲି ମୋ କାମକୁ। ତ କାମ ସରିଲେ କଥା ହେବା। ତ ଫାଇନାଲ ଆମ କାମ ସରିଯାଇଛି। ତ ଆପଣମାନେ କୁହନ୍ତୁ, ମୁଁ ବର୍ତ୍ତମାନ କୋଉ ଜାଗାରେ ଅଛି? କାମ ସରୁ ସରୁ ଆମର ବେଳା ହେଇଯାଇଥିଲା ଆଉ ବହୁତ ଜୋରରେ ଭୋକ ବି କରୁଥିଲା। ତ ଖାଇବା ଖୋଜୁ ଖୋଜୁ ଆମେ ପହଞ୍ଚିଲୁ ରାଣୀହାଟରେ ଥିବା ବଳଦେବଜୀଉଙ୍କ ମନ୍ଦିରରେ। ଆଉ ଯେହେତୁ ଆଜି ସୋମବାର ଥିଲା, ପ୍ରସାଦ ଖାଇବା ପାଇଁ ଆମେ ମନ୍ଦିରରେ ପହଞ୍ଚି ଗଲୁ। ଆଉ ଏଠି ଲାଇନରେ ଠିଆ ହେଇକି ଭାଇମାନେ ପାର୍ସଲ ପାଇଁ ଅନେଇଛନ୍ତି ଆଉ ତଳେ ବଇକି ଖାଇବା ପାଇଁ ବି ଦଉଛନ୍ତି। ଯାହା ବି ଖାଇବେ ଅନଲିମିଟେଡ, ସେ ବି 100 ଟଙ୍କାରେ। ଆଉ କ୍ଷୀରି ନେଲେ 20 ଟଙ୍କା ଏକ୍ସଟ୍ରା। ତ ଫାଇନାଲ ଆମ ପାଖରେ ଆମ ପ୍ରସାଦ ଆସିକି ପହଞ୍ଚି ଯାଇଛି, ଭାତ, ଡାଲି, ଖଟା, ତରକାରୀ, କ୍ଷୀରି। ଖାଇସାରିକି ଫାଇନାଲ ଆମେ ଚାଲିଲୁ ଘରକୁ। ତ ବାଟରେ ଆସିଲା ବେଳକୁ ଟିକେ ଚା ଟିକେ ବାଡେଇ ଦେଇକି ପଳେଇ ଆସିଲୁ। ତ ଏଇ ଜାଗାରେ ଯୋଉମାନେ ଚା ପିଇଛନ୍ତି, ଟିକେ କମେଣ୍ଟ କରିକି କୁହନ୍ତୁ। ଘରକୁ ଫେରିଲା ବାଟରେ ଆମେ ପଳେଇଥିଲୁ ଟିକେ ନାଧରା ମା ରାମଚଣ୍ଡୀ ମନ୍ଦିର ବୁଲିବା ପାଇଁ। ତ ଯୋଉମାନେ ରାମଚଣ୍ଡୀ ମନ୍ଦିର ବୁଲିବା ପାଇଁ ଯାଇଛନ୍ତି, ତ କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ତ ଚାଲନ୍ତୁ, ମାଙ୍କର ଦର୍ଶନ ଆପଣମାନଙ୍କୁ କରାଉଛି। ତ ମାଙ୍କର ତ ଦର୍ଶନ କରିକିନା ଆପଣମାନେ ଭିଡ଼ିଓ ଦେଖିକି ଯିବେ। ତ ଆଜି ପାଇଁ ଭିଡ଼ିଓ ରହିଲା ଏତିକି। କାଲି ପୁଣି କିଛି ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।